ଅପେକ୍ଷା ମୁହଁ ଚେଞ୍ଜ ମୁହଁ ବୁଲେଇଲେ ଜଣା ପଡ଼ିବ ନା ଭିଡ଼ିଓ କରିଚା ବୁଝିପାରିଲୁ ଓକେ ଲେଟ୍ସ କମ୍ ବ୍ୟାକ୍ ଟୁ ହୋମ୍। ଆମେ ଆମ ରାସ୍ତାରେ ଏବେ ଫେରି ଆସୁଛୁ ରାତାରାତି ନାଇଁ ଆକ୍ଚୁଆଲି ଆମେ ଯେଉଁ ଟୁସି ମେଳା ଆଟେଣ୍ଡ କରିସାରିଲା ପରେ ଫେରି ଆସୁଛୁ, କ'ଣ କାଲିକି ବହୁତ ସାରା ପ୍ଲାନ୍ସ ଅଛି, ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ରାତିରେ ଏବେ ତ କିଛି ଦେଖା ହିଁ ଯାଉନି, କାହିଁକିନା ମୟୂରଭଞ୍ଜ ଜିଲ୍ଲା ବିଷୟରେ ଆପଣମାନେ ତ ଜାଣିଥିବେ ଗୋଟେ ମାନେ ଡେଭଲପ୍ ନହେଲେ ବି ଗୋଟେ କଲଚର ରହିକି ଅଛି, ମାନେ କାଲି ଯେମିତି ଆମେ ଡିସ୍କସ୍ କରୁଥିଲେ ଏ ବିଷୟରେ ଯେ ଛବି ଭାଇ କହୁଥିଲେ କେମିତି ଟିକେ ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି।